ଝିଅକୁ ଫେରି ପାଇବା ପାଇଁ ମାଆର ଆକୁଳ ନିବେଦନ ଶୁଣୁନି ସତ୍ୟବାଦୀ ପୋଲିସ। ଶେଷରେ ଝିଅର ମାଆକୁ ନେଇ ଶିଶୁ ସୁରକ୍ଷା ଅଧିକାରୀଙ୍କ ନିକଟରେ ଗୁହାରି କରିଲେ ମାନବ ଅଧିକାର କର୍ମୀ ଓ ସମାଜସେବୀ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଶ୍ରୀରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ରାଜଲକ୍ଷ୍ମୀ ଦୀକ୍ଷିତ ବାଙ୍କିରେ ବିବାହ କରିଥିଲେ। ତାଙ୍କର ଗୋଟିଏ କନ୍ୟା ସନ୍ତାନ ହେବା ପରେ ସ୍ୱାମୀଙ୍କର ବିୟୋଗ ହୋଇଥିଲା। ବାଙ୍କିରୁ ଆସି ନିଜ ଝିଅକୁ ବାପା ଯୋଗୀବନ୍ଧୁ ଦୀକ୍ଷିତ ଓ ସାବତ ମା ବିଳାସିନୀ ଦୀକ୍ଷିତଙ୍କ ନିକଟରେ ଛାଡ଼ି ନିଜେ କଟକରେ କାମ କରି ଝିଅର ଲାଳନ ପାଳନ ପାଇଁ ପଇସା ଦିଅନ୍ତି। ବର୍ତ୍ତମାନ ଝିଅ ସିଦ୍ଧିଶ୍ରୀ ନବମ ଶ୍ରେଣୀରେ ପଢ଼ୁଛି। ବର୍ତ୍ତମାନ ରାଜଲକ୍ଷ୍ମୀ ଝିଅ ସିଦ୍ଧିଶ୍ରୀକୁ ପାଖକୁ ନେବାକୁ ଚାହୁଁଥିବା ବେଳେ ରାଜଲକ୍ଷ୍ମୀଙ୍କ ବାପା ଏବଂ ସାବତ ମା ସିଦ୍ଧିଶ୍ରୀଙ୍କୁ ଛାଡ଼ିବା ତ ଦୂରର କଥା, ରାଜଲକ୍ଷ୍ମୀ ସହିତ ଦେଖା ବି କରେଇ ଦେଉନାହାନ୍ତି। ରାଜଲକ୍ଷ୍ମୀ ସତ୍ୟବାଦୀ ଥାନାକୁ ବାରମ୍ବାର ଯାଇ ବିଫଳ ହେବା ପରେ ଆଜି ରାଜଲକ୍ଷ୍ମୀ ମାନବାଧିକାର କର୍ମୀ ସ୍ୱୟଂପ୍ରଭା ସାହୁ, ସମାଜସେବୀ ସୁନିତା ପଟ୍ଟନାୟକ, ଚନ୍ଦ୍ରକାନ୍ତି ମହାନ୍ତିଙ୍କୁ ନେଇ ସତ୍ୟବାଦୀ ଥାନାକୁ ଯାଇଥିଲେ। ସେଠାରେ କୌଣସି ସନ୍ତୋଷଜନକ ଉତ୍ତର ନ ପାଇବାରୁ ସ୍ୱୟଂପ୍ରଭା, ଚନ୍ଦ୍ରକାନ୍ତି ଓ ସୁନିତା ରାଜଲକ୍ଷ୍ମୀଙ୍କୁ ନେଇ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଦୁଃଖ ଜଣାଇଥିଲେ। ଶିଶୁ ସୁରକ୍ଷା ଅଧିକାରୀ ସାତ ଦିନ ଭିତରେ ଝିଅକୁ ଆଣି ଉତ୍କଳ ବାଳାଶ୍ରମରେ ସୁରକ୍ଷିତରେ ରଖିବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେବା ପରେ ରାଜଲକ୍ଷ୍ମୀ ଫେରିଥିଲେ। ଯେହେତୁ ଏଇଟା ଆପ୍ଲିକେସନଟା 2-5 ଯାଇକି ଥାନାକୁ ଆମର ସବମିଟ୍ କଲେଣି, ଥାନାକୁ ଅର୍ଡ଼ର୍ ହେଇସାରିଲାଣି ଏ ଝିଅକୁ ଆଣିକି ଚାଇଲ୍ଡଲାଇନ୍ରେ ଡିପୋଜିଟ୍ କରିବା ପାଇଁ। ମାତ୍ର ସେ ଇଲେକ୍ସନ୍ ବା କୌଣସି ଅନ୍ୟାନ୍ୟ ଅସୁବିଧା ଦେଖାଇ ISC ସେଥିରୁ ବିରତ ରହିଥିଲେ ଏବଂ ସେ କାର୍ଯ୍ୟ କରିନଥିଲେ। ଆଜି ଯେତେବେଳେ ଆମେ ଯାଇ ହଠାତ୍ ପହଞ୍ଚିଲୁ, ISC ଆମକୁ ଜଣାଇଲେ ଯେ ଆମେ ଡାକୁଛୁ, ସେ ଝିଅ ଆସିବ ଏବଂ ଝିଅ ଆସିଲା ପରେ ଆପଣ ଉପମାଧ୍ୟମରେ ଆମର ଯିଏ ଚାଇଲ୍ଡ ଲାଇନ୍ର ମ୍ୟାଡ଼ାମ୍ ଅଛନ୍ତି, ପ୍ରିୟା ମ୍ୟାଡ଼ାମ୍, ସିଏ ନେଇକି ଡିପୋଜିଟ୍ ଆପଣଙ୍କ ସହିତ ଯିବେ, ନେଇକି ସେ ଝିଅକୁ ଚାଇଲ୍ଡ ଲାଇନ୍ରେ ଦେବା ପାଇଁ। ମାତ୍ର ଆମେ ଆସିଲା ପରେ ତା'ର କୌଣସି ପଦକ୍ଷେପ ନ ନେଇ ଆମକୁ କହିଲେ ଯେ ତୁମେ ଯାଇକି ଯଦି ଆଣିପାରିବ ଆଣିବ, ମୁଁ ସେ ବିଷୟରେ ଦାୟିତ୍ୱ ନେଇପାରିବିନି ବୋଲି ସେ ସ୍ପଷ୍ଟ ମନା କରିବାରୁ ଆମେ ପୁଣି ଆସିକି ଏଠି ଚାଇଲ୍ଡ ଲାଇନ୍ରେ ପହଞ୍ଚିଲୁ। ତ ସତ୍ୟବାଦୀ ଥାନାରେ ଆପଣ ଠିକ୍ ଭାବରେ ଉଚିତ ନାହିଁ ନାହିଁ ସତ୍ୟବାଦୀ ଥାନା ତରଫରୁ କୌଣସି ପ୍ରକାର ମାନେ ସହାୟତା ମିଳିଲା ନାହିଁ। ସେମାନେ ମୁଁ ଭାବିଲି ବୋଧେ ସେମାନେ ଲୋକାଲ ଲୋକ ହିସାବରେ କିମ୍ବା କୌଣସି ପ୍ରକାର ଦୃଷ୍ଟିରୁ ହଉ ମାନେ ଥାନାର ଯେଉଁ ଥାନାଧିକାରୀ ଏଥିରେ ମାନେ ଇଏ କରିଛନ୍ତି। ସେଥିରେ କ'ଣ ଅଛି ଆମେ ତା'ର ତଥ୍ୟ ଭିତରକୁ ଯାଇନାହୁଁ, କିନ୍ତୁ ଆମକୁ ଯାହା ଅନୁମାନ କରାଯାଉଛି ଏଥିରେ କିଛି ଗୋଟେ ଗୃଢ ରହସ୍ୟ ରହୁଛି, ଯାହାଫଳରେ ସେ ISC ବି କୌଣସି ଷ୍ଟେପ୍ ଆଜି ପର୍ଯ୍ୟନ୍ତ ମାସେ ହେଲାଣି ନେଇନଥିଲେ ବା ନେବା ପାଇଁ ଚାହୁଁନାହାନ୍ତି, ଯାହାଫଳରେ ଆମେ ଆଜି ଚାଇଲ୍ଡ ଲାଇନ୍କି ଆସିକି ଦରଖାସ୍ତ ଦେଇଛୁ ସେ ଅଧିକାରୀଙ୍କୁ ଏବଂ SP ମଧ୍ୟ ଜଣାଇକି ଯିବୁ, SDPଙ୍କୁ ଏ ବିଷୟରେ ବି ଆମେ କନ୍ଭିନ୍ସ ହେଇଛୁ। ଶିଶୁ ସୁରକ୍ଷା ଅଧିକାରୀ ଆପଣ କେଉଁଭଳିଆ ନିଷ୍ପତ୍ତି ଦେଲେ? ଶିଶୁ ସୁରକ୍ଷା ଅଧିକାରୀ ଜଣାଇଲେ ଯେ ଆମ 7 ମୁଁ ଟାଇମ୍ ନେଉଛି, 7 ଭିତରେ ମୁଁ ଆଣି ଝିଅକୁ ଏଇ ଜାଗାରେ ଉପସ୍ଥିତ କରେଇବି। ଚନ୍ଦ୍ରକାନ୍ତି ମହାନ୍ତି, ସମାଜସେବୀ। ଏଠି ସତ୍ୟବାଦୀ ଥାନାରେ ପହଞ୍ଚିଲା ପରେ ଆମେ 10:11 ପହଞ୍ଚିଲୁ। ISC କହିଲେ ଯେ ଆମେ ସେ ପିଲାକୁ ହ୍ୟାଣ୍ଡ ଓଭର କରିବୁ, ଆପଣ ୱେଟ୍ କରନ୍ତୁ, ଗାର୍ଡିଆନ୍ଙ୍କୁ ଖବର ଯାଇଛି, କିନ୍ତୁ ସେଠୁ କିଛି ଖବର ଆସିଲାନି। ତାଙ୍କର ଜଣେ ଟିଚର୍ ଆସିଥିଲେ, ସେ କହିଲେ ଯେ ସେ ଝିଅ ମନା କରୁଛନ୍ତି, ମୁଁ ଯିବିନି ସେ ଥାନାକୁ। ତା'ପରେ ISC କହିଲେ ଆମ ଷ୍ଟାଫ୍ ଯାଇକରି ନେଇକିରି ଆସିବେ। ତା'ପରେ ଆମକୁ 2:30 ବେଳକୁ କହିଲେ ଯେ ନାଇଁ, ଆମ ଷ୍ଟାଫ୍ ଯିବେ, ଆପଣ ନେଇକିରି ଆସିବେ। ସେଥିରେ କହିଲେ ଆମେ ସେଠୁ କହିଲୁ ନାଇଁ, ଆମେ କ'ଣ ଯିବୁ ତାଙ୍କ ଘରକୁ ଆଣିବା ପାଇଁ, ସେଥିପାଇଁକି ଆମେ ଆସିଲୁ ଚାଇଲ୍ଡ ହେଲ୍ପରକୁ ଆସିଲୁ। ଚାଇଲ୍ଡ ହେଲ୍ପର ସେ ସେମାନେ ଆମକୁ ଦେଇଛନ୍ତି 7 ଟାଇମ୍, 7 ଭିତରେ ଆମକୁ ଝିଅକୁ ହ୍ୟାଣ୍ଡ ଓଭର କରିବେ କି ଚାଇଲ୍ଡ ହୋମ୍ରେ ରଖିବେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।